ଚିକେନ୍ ଲେଗ୍ ପିସ୍ରେ ଆଜି ଗୋଟେ ମସ୍ତ ଆଇଟମ୍ ବନେଇବା। ଚାରିଟି ଲେଗ୍ ପିସ୍ ନେଇଛି, ସେଥିରେ ହଳଦୀ, ଲୁଣ, ଲଙ୍କା ଆଉ ଟିକେ ଦହି ମିଶେଇକିନା ମେରିନେଟ୍ କରିକିନା ତାକୁ 15 ମିନିଟ୍ ଛାଡ଼ିଦେବେ ଆପଣ। ଗୋଟେ ପିଆଜ, 1 ଇଞ୍ଚ ଅଦା, 6ରୁ 7ଟା ହେଲା ରସୁଣ କୋଲା ଆଉ ଦୁଇଟି ଲଙ୍କା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। କଡ଼େଇ ବସେଇବେ, ସେଥିରେ ଟିକେ ତେଲ ପକେଇବେ, ତେଲ ପତ୍ର ଆଉ ଜିରା ଦେବେ। ଦେଇ ସାରିଲା ପରେ ଟିକେ ପିଆଜ ଦେବେ। ପିଆଜ ଟିକେ ହେଇସାରିଲା ପରେ ଆପଣ ଯେଉଁ ମସଲାଟା ଆମେ ବାଟିଥିଲୁ, ସେ ମସଲାକୁ ସେଥିରେ ପକେଇଦେବା। ସେ ମସଲାକୁ ଆପଣ କଷିବେ। ମସଲାରେ ଗୋଟା ଗରମ ମସଲା, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀରୀ ମିର୍ଚ୍ଚ ଯଦି ଅଛି, ସେଥିରେ ଟିକେ ମିକ୍ସ କରନ୍ତୁ। ତା ସହ ହଳଦୀ ଆଉ ଲୁଣ ଟିକେ ସେଥିରେ ମିଶେଇକି ଆପଣମାନେ କଷନ୍ତୁ। ପକେଇ ସାରିଲା ପରେ ତାକୁ ଟିକେ କଷିବେ। ମଝିରେ ମଝିରେ ଟିକେ ପାଣି ଦେଉଥିବେ, କାରଣ ସେଇଟା ଲାଗିଯିବ ମସଲାଟା। ଦୁଇଟା ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। କଞ୍ଚା ଟମାଟୋ ଆଜ୍ଞା କାଟିଦେବେ, କାଟିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମସଲା କଷିଥିଲୁ ଏପଟେ ସେପଟେ, ସେଇଟା ପକାଇଦେବେ, ମିଶାଇଦେବେ। ମିଶାଇ ସାରିଲା ପରେ ତାକୁ ଟିକେ କଷିବେ। କଷିଲା ପରେ ଆପଣ କିଛି ସମୟ ପରେ ଆପଣ ଦେଖିବେ ଯେ ସେଥିରୁ ମାନେ କଷିଲା ପରେ ଆପଣ ଜଣାପଡ଼ିଯିବ ଯେ ତେଲ ବାହାରକୁ ବାହାରିବ, ଯେଉଁଟା ଯେମିତି ନ୍ୟାଚୁରାଲି ମସଲା କଷାଯାଏ। ମ୍ୟାରିନେଟ୍ କରିକି ଛାଡ଼ିଥିଲୁ ଚିକେନକୁ, ତାକୁ କ'ଣ କରିବା? ସେଥିରେ ମିଶାଇଦେବା। ମିଶାଇ ଆପଣ କଷୁଥିବେ, ମଝିରେ ମଝିରେ ଦେଖୁଥିବେ, ଯଦି ଲାଗିଯିବ ମସଲା, ତା ଦେହରେ ମଝିରେ ମଝିରେ ଟିକେ ପାଣି ଦେଉଥିବେ। ପାଣି ଦେଇ ସାରିଲା ପରେ ସେଥିରେ ଆପଣଙ୍କ ଘରେ ଯଦି ଲେମନ୍ ଗ୍ରାସ୍ ଅଛି, ମୋ ପାଖରେ ଥିଲା, ସେଇଥିପାଇଁ ମୁଁ ଚିକେନରେ ଟିକେ ଲେମନ୍ ଗ୍ରାସ୍ ପକାଇଛି। ତା'ର ଫ୍ଲେଭରଟା ଭଲ ଲାଗେ। 30 ମିନିଟ୍ ପରେ ଚିକେନ୍ ଲେଗ୍ ପିସ୍ with gravy ଆପଣଙ୍କର ପ୍ରସ୍ତୁତ ହେଇଯିବ। ତ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।